ସ୍ୱାର୍ଥପର ହେଇକିନି ମତେ ଏମାନେ ଭୁଲିଯିବେ, ମୁଁ କେବେ କଳ୍ପନା ବି କରିନଥିଲି। ସକାଳେ ଆଜି ଦୋକାନରେ ଆଳୁ କଷା ନାଗି ଆଳୁ ଛଡଉଥିଲା ବେଳେ ଗୋଟେ ଛେଳିଟେ ବଡ ନିର୍ଦ୍ଦୟରେ ଯାଇକିନି ମତେ ଅନଉଥିଲା। ମୁଇଁ ତାକୁ ଆଳୁ ଚୁପାରାକ ଖାଇବାକୁ ଦେଲା ବେଳକୁ ଦେଖିଲି ଯେ ତା ଦେହ ଯାକ କଣ୍ଟା ନେଖେ କିରା ଗୁଡେ ନାଗିଛି। ତାକୁ ଛୁଁ ଛୁଁ ତା ମା କୋଉଠି ଯେ ଯାଇକିନି ହାଜର। ମୁଇଁ ତାକୁ ସାଙ୍ଗେ ସାଙ୍ଗେ ଦେଖେଇଦେଲି, ଦେଖେ ତୋ ଛୁଆ ଦେହରୁ ମୁଇଁ କଣ୍ଟା ରାକ କାଢି ଦଉଛି। ଜିନ୍ଦି ରାଣ ଦେଲା ନେଖେ ସାଙ୍ଗେ ସାଙ୍ଗେ ତା ମା ହେଡୁ ପଳେଇଲା। ମତେ ନାଗୁଛି ତା ମା ସବୁ ବୁଝି ପାଇଲା ବୋଧେ। ମଣିଷ ହଉ କି ପଶୁ ହଉ, ନିଜ ଛୁଆର ଖରାପ କଥା କେହି ବି ଚିନ୍ତା କରିପାରେ। ଥରେ ଭାବିଲେ ଦେଖି, ତା ଛୁଆ ଦେହରେ ଟିପ ଦେଲା ଖୁଣି ତା ମା ପଳେଇ ଯାଉଛି। ଯଦି ତା ମା ଆଗରେ ତା ଛୁଆକୁ ମାରି ଦେଇଥାଏ, ଆଉ ସିଏ ପଶୁ ବଦଳରେ ଯଦି ମଣିଷ ହେଇଥାଏ, ତା ଛୁଆ ପାଇଁ ସିଏ କଣ କଣ କରିଦେଇ ନଥାଏ। ହଉ ଛାଡନ୍ତୁ ହେ କଥା, ନହେଲେ କହିବେ ଇଏ ତ ବେଶୀ ଭାଷଣ ଦଉଛି। କଥା ଯଦି ରଖିପାରୁନି, କଥା ଦବ କି ରେ ନାଗି? ମାନେ ସମସ୍ତେ ଖାଇଲେନି, ମୋର ହିଆଡେ ରୋଷେଇ ସରିନି। ଏମାନେ କେଡେ ସ୍ୱାର୍ଥପର ଦେଖ, ମତେ କହିଥିଲେ ଚିନଖୁଡି ଆଜି ଖରାବେଳେ ଆମେ ସାଙ୍ଗ ହେଇକିନି ଖାଇବା, କିନ୍ତୁ ଏମାନେ ମୋ ସାଙ୍ଗେ କିଏ କଲେ। ଛାଡ, ସବୁ ଭୁଲ ହେଲା ମୋର। ମୋର ଦୋକାନରୁ ଆଇବା ଡେରି ହେଲା ବୋଲି ଏମାନେ ମତେ ଆଉ ବେଶୀ ସମୟ ଅପେକ୍ଷା କରିପାରିଲେନି। ଏଥିରୁ ଏମାନେ କିରା ଶିଖିଲେ, ସମୟ କାହାକୁ କେବେ ଅପେକ୍ଷା କରେନି। ମୋର ବି ଏପଟେ ଭାତ ଡାଲି ଭଜା ସାଙ୍ଗରେ ଚଟଣି ବି ରେଡି। ମତେ ଯଦି ସେମାନେ ଡାକିଲେନି, ମୁଁ ତାଙ୍କୁ କିରା ନାଗି ଡାକିବି? ହିସାବ ବରାବର। ଭିଡିଓଟା କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଜଣେଇବି। ରହୁଛି, ଜୟ ଜଗନ୍ନାଥ।